हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी को आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ करने आज खबर अभियान। प्रथम बड़ खबर टी पुणि लेउटिब कि लॉकडाउन देश में पुणि उपरमुहा कोरोना संक्रमण। डीएमईटी कहिले आवश्यक पड़े होइपारे लॉकडाउन। देश में पुणि उपरमुहा होइछि कोरोना संक्रमण। गत 27 दिन पर प्रथम थर पर गोटे दिन में पाखापाखि 14,000 आक्रांत चिन्हट होती। गत 24 घंटे देश में 13,993 आक्रांत संख्या चिन्हट होता बेले 101 जनकर कोरोना मृत्यु होती। से 24 घंटा भितर कोरोन सुस्थ हो घर को फेरी 10,307 जन। देश में किसी दिन कोरोना संक्रमण ह्रास पाता बेले पुणी बढ़ी संक्रमण संख्या। फल में 5 राज्य को सतर्क रहा सूचना दी जाएगी। महाराष्ट्र, केरल, पंजाब, छत्तीसगढ़, मध्यप्रदेश में कोरोना को नहीं सतर्क रहा आलर्ट कर। देश में एवं समुदाय कोरोना संक्रमण संख्या 1,09,77,387 रही। तेज कोरोन 1,56,211 जन प्राणहानि होती। एवं भी कोरोन आक्रांत हो चिकित्सित होती 1,43,127 जन। तेज महाराष्ट्र और केरल में कोरोना संक्रमण वृद्धि पर राज्य सरकार चिंता बढ़ाई। राज्य में कोरोनार स्थित को नहीं प्रतिक्रिया रखिंट डीएमईटी। बर्तमान परिस्थिति में कोरोना संक्रमण राज्य में कम रही। तेज जदि आगक स्थिति खराब आड़क गति करे आवश्यक पड़े लॉकडाउन करे डाक्तर सीबीके महंती। तेज महाराष्ट्र और केरल लॉकडाउन और किसी स्थान में नाइट कर्फ्यू होती है। ब्रिटेन और अमेरिका पर संक्रमण बढ़ी नहीं। लोके निजे सचेतन रही लॉकडाउन एड़ाई हेब। प्रतिदिन आम सर्विलांस टीम राज्य बाहर आसुवा लोकों पर नजर रखुंट कि 4 crore लोकों पाखक जाइना तेणु जो लोकों भितर किसी लक्षण देखाऊँ निजे जनातु और डाक्तर परामर्श निली डीएमईटी निर्देशक सीबीके महंती। तो परवर्त खबर होती अधिकांश सहर में पेट्रोल मारा शतक। आपण में दाम के आसतु जाणिनेबा। पेट्रोल दर कम कौन संभावना नजर आसुना। सप्ताह शेष दिन में पेट्रोल दर बढ़ी। देशर अधिकांश सहर में पेट्रोल दर 100 छुई। दिल्ली में पेट्रोल दर 90.58 रही बेले डीजेल दर लिटर पिछा 80.97 रही। पेट्रोल दर में यह वृद्धि क्रमगत भाव में 12 दिन धरी लगि रही। चलित मस पेट्रोल दर 14 थर बढ़ी। वर्तमान समय देशर अधिकांश सहर में पेट्रोल और डीजेल दर सर्वाधिक रही। अधिकांश सहर में पेट्रोल दर 100 पाखापाखर रही। मध्यप्रदेश राजधानी भोपाल में पेट्रोल दर लिटर पिछा 101.51 रही। तेज देशर आर्थिक राजधानी मुंबई में पेट्रोल लिटर पिछा 97 रही। तेज परवर्त खबर होती घर स्कूल में मागणारे पाठ पढ़े गरीब पिला। ऑनलाइन यह तारीख ठार करूँ आवेदन। एणिकी घर स्कूल में मागणारे पाठ पढ़े गरीब पिला। आर्थिक स्तर में दुर्बल रही छात्र छात्री मैंने घर स्कूल में नाम लिखाई पारे। राज्यर सबू घर स्कूल एवं संरक्षण व्यवस्था को बाध्यतामूलक संरक्षण व्यवस्था अनुसार घर स्कूल में आर्थिक दुर्बल छात्र छात्री मानक 25% स्थान संरक्षण रने। आज गणमाध्यम को सूचना देते विद्यालय और गणशिक्षा मंत्री समीर रंजन दास। छात्र छात्री मैंने पढ़ापी अनलाइन आवेदन व्यवस्था करनलाइन व्यवस्था एडमिशन इंडिश एक्शन संस्था सहित राज्य सरकार चुक्ति नहीं से कहते। तेज आसंता 24 तारीख में यार शुभारंभ होबार कार्यक्रम रही। जहाँपर 25 तारीख में छात्र छात्री मैंने अनलाइन आवेदन करेंगे। अपरपक्ष 9965 जूनियर शिक्षकों को आज नियमित कर राज्य सरकार। एने खूब शीघ्र विज्ञप्ति प्रकाश पाइब। तो परवर्त खबर होती डिजी लॉकर सहित पासपोर्ट सेवा को संजोग करिछंती मोदी सरकार। ओरिजिनल डॉक्यूमेंट देबार आवश्यकता नहीं। पासपोर्ट सेवा विषय में मोदी सरकार एक बड़ घोषणा करिछंती। केन्द्र सरकार वर्तमान पासपोर्ट को सहज करिछंती। भारत वैदेशिक मंत्रालय वर्तमान डिजी लॉकर प्लेटफॉर्म में पासपोर्ट सेवा को जोड़िछंती। वर्तमान जो मैंने पासपोर्ट पर आवेदन करुछंती सेमाने डिजी लॉकर माध्यम से डॉक्यूमेंट दाखल करेंगे। पासपोर्ट बनाइबा को चाहुथा लोकंकु वैदेशिक व्यापार मंत्रालय कागज विहीन सुविधा जोगाई देबा को जाउछि। डिजी लॉकर पासपोर्ट को एक डॉक्यूमेंट भाव मोदी सरकार विचार करुछंती। राज्य वैदेशिक व्यापार मंत्री भी मुरलीधरन को कहिबा अनुसार पासपोर्ट हजाइथिबा एवं पुनः पाइबा पई एहा सहायक हेबो। एहा सहित केन्द्र सरकार मध्य ई पासपोर्ट सेवा आरंभ करबा उपर कार्य करुछंती जहा द्वारा पासपोर्ट रो सुरक्षा को आहुरी वृद्धि करा जाई परिबो। तबे डिजिटल लॉकर जहा कि डिजी लॉकर नाम रे मध्य जणाशुणा एहा एक प्रकार वर्चुअल लॉकर जेउथरे आपण आपणकर डॉक्यूमेंट जेपर कि शिक्षागत प्रमाणपत्र ड्राइविंग लाइसेंस जन्म प्रमाणपत्र पासपोर्ट जीवन बीमा पॉलिसी स्वास्थ्य बीमा किंबा मोटर पॉलिसी पैन कार्ड भोटर आईडी सहित डिजिटल डॉक्यूमेंट संरक्षण करिपारिबे। यह जुलाई 2015 आरंभ करा जायतिला। एथिरे उपभोक्ता 1 GB उत्सर्गीकृत स्थान पाती जेउथरे आपण आपणकर आवश्यक डॉक्यूमेंट गुडी को सुरक्षित भाबरे संरक्षण करि परिबे। यह आधार नंबर सहित संयुक्त अटे।
ପରବର୍ତ୍ତୀ ଖବରଟି ହେଉଛି ଆହୁରି 24 ଘଣ୍ଟା ରହିବ କୋହଲା ପାଗ, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଶନିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ କୋହଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏଠାରେ ସୂଚନାଯୋଗ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଓ କୋରାପୁଟ ଜିଲ୍ଲାର ଲମତାପୁଟରେ ବର୍ଷାର ପରିମାଣ ଅଧିକ ରହିଛି। ଏପରିକି କଳାହାଣ୍ଡି, ସୋନପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦେବଗଡ଼, ନୂଆପଡ଼ା ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଓ ବଲାଙ୍ଗୀର ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ସେହିଭଳି ଭୁବନେଶ୍ୱର ଓ ସଂଲଗ୍ନ ଅଞ୍ଚଳରେ ପାଗ ମଧ୍ୟ ମେଘୁଆ ରହିବ। ପରବର୍ତ୍ତୀ ଖବରଟି ହେଉଛି ବ୍ୟାଙ୍କ ଲକରରେ ମୂଲ୍ୟବାନ ଜିନିଷ ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ବ୍ୟାଙ୍କର ସିଷ୍ଟମରେ ଲକର ହେଉଛି ଏକ ଏଭଳି ସୁବିଧା ଯାହାକୁ ସାଧାରଣତଃ ମଧ୍ୟବିତ୍ତ ପରିବାର ବ୍ୟବହାର କରିଥାନ୍ତି। ତେବେ ଶୁକ୍ରବାର ଦିନ ଏହି ଲକରଗୁଡ଼ିକ ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ଲକର ସୁବିଧା ପରିଚାଳନା ସମ୍ବନ୍ଧରେ 6 ମାସ ମଧ୍ୟରେ ବ୍ୟାଙ୍କଗୁଡ଼ିକରେ ନିୟମାବଳୀ ଆଣିବାକୁ ସୁପ୍ରିମକୋର୍ଟ ଆର୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଲକର ଅପରେସନରୁ ଦୂର କରିପାରିବେ ନାହିଁ। ଜଷ୍ଟିସ୍ ଏମ୍ଏମ୍ ଶାନ୍ତନଗୌଡ଼ର ଜଷ୍ଟିସ୍ ବିନୀତ ଶରଣଙ୍କ ଏକ ବେଞ୍ଚ କହିଛନ୍ତି ଯେ ଜଗତୀକରଣ ସହିତ ବ୍ୟାଙ୍କ ସଂସ୍ଥାଗୁଡ଼ିକ ସାଧାରଣ ଲୋକଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଏହାର କାରଣ ହେଉଛି ଘରୋଇ ଏବଂ ଆନ୍ତର୍ଜାତିକ ଅର୍ଥନୈତିକ କାରବାର ବୃଦ୍ଧି ହେବା। କୋର୍ଟ କହିଛନ୍ତି ଯେ ଲୋକମାନେ ଲିକ୍ୱିଡ୍ ଆସେଟ୍ ଘରେ ରଖିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଆମେ ଧୀରେ ଧୀରେ କ୍ୟାସ୍ଲେସ୍ ଅର୍ଥନୀତି ଆଡ଼କୁ ଗତି କରୁଛୁ। ତେବେ ପରବର୍ତ୍ତୀ ଖବରଟି ହେଉଛି ସରକାରୀ ବାବୁଙ୍କର ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ ହେବା ଉଚିତ, କହିଲେ ନୀତିନ ଗଡ଼କରୀ। ସରକାରୀ କର୍ମଚାରୀମାନଙ୍କର ପାଇଁ ବୈଦ୍ୟୁତିକ ଯାନର ବ୍ୟବହାର ବାଧ୍ୟତାମୂଳକ କରାଯିବା ଉଚିତ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଉଭୟ ଇନ୍ଧନ ଏବଂ ଅର୍ଥର ସଞ୍ଚୟ ହେବ। ଏହା ସହିତ ସେ ତାଙ୍କର ବିଭାଗର ଅଧିକାରୀମାନଙ୍କର ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ କରିବ ବୋଲି ଶକ୍ତିମନ୍ତ୍ରୀ ଆର୍କେ ସିଂ ଅନୁରୋଧ କରିଛନ୍ତି। ତେବେ ସରକାରୀ ମନ୍ତ୍ରଣାଳୟ ଏବଂ ବିଭାଗର ସମସ୍ତ ଅଧିକାରୀମାନଙ୍କର ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ କରିବା ସହିତ ପରିବାରମାନଙ୍କୁ ରନ୍ଧନ ଗ୍ୟାସ୍ କିଣିବା ପାଇଁ ସହାୟତା ବା ସବ୍ସିଡି ଦେବା ପରିବର୍ତ୍ତେ ବୈଦ୍ୟୁତିକ ରନ୍ଧନ ଉପକରଣ କିଣିବା ପାଇଁ ସରକାର ସବ୍ସିଡି ଦେବା ଉଚିତ ବୋଲି ମଧ୍ୟ ସେ ମତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି ଏଣିକି ବ୍ୟାଙ୍କ ଖାତାରେ ଜମା ହେବ ଅବସରପ୍ରାପ୍ତ ଶିକ୍ଷକଙ୍କର ଭବିଷ୍ୟ ନିଧି ଅର୍ଥ। ସରକାରୀ ବା ବେସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକର ଅବସର ଗ୍ରହଣ କରିଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କର ପୁନଃ ମୂଲ୍ୟାୟନ ଭବିଷ୍ୟ ନିଧି ପାଣ୍ଠି ଅର୍ଥ ରାଜ୍ୟ ପେନ୍ସନ୍ ଟ୍ରେଜେରୀ ମାଧ୍ୟମରେ ସେମାନଙ୍କର ବ୍ୟାଙ୍କ ଜମା ଖାତାରେ ସିଧାସଳଖ ଜମା କରାଯାଉଛି। ରାଜ୍ୟ ସରକାରଙ୍କର ଅର୍ଥ ବିଭାଗର ଅନୁସାରେ ଏହି ପାଣ୍ଠି ଅର୍ଥ ରାଜ୍ୟ ପେନ୍ସନ୍ ଟ୍ରେଜେରୀ ମାଧ୍ୟମରେ ଜମା କରାଯାଉଛି। ପୂର୍ବରୁ ବିତରଣ ଅଧିକାରୀ ବା DDOଙ୍କର ମାଧ୍ୟମରେ ଏହା ଜମା ହେଉଥିଲା। ବ୍ୟାଙ୍କ ଖାତାରେ ଅର୍ଥ ଜମା ବାବଦରେ ଉପଭୋକ୍ତାମାନଙ୍କୁ ପଞ୍ଜୀକୃତ ମୋବାଇଲ୍ ନମ୍ବରରେ ମଧ୍ୟ ସୂଚନା ଦିଆଯାଉଛି। ଏ ସମ୍ପର୍କରେ ମଧ୍ୟ ସମ୍ପୃକ୍ତ ବ୍ୟାଙ୍କ ସହିତ ହିତାଧିକାରୀ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି ବାହାଘରରେ ବରକନ୍ୟାକୁ ଉପହାର ମିଳିଲା ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର ବା ପିଆଜ, ଭାଇରାଲ ହେଉଛି ଭିଡ଼ିଓ। ତାମିଲନାଡ଼ୁରେ ଜଣେ ନବବିବାହିତ ଦମ୍ପତିଙ୍କୁ ତାଙ୍କର ସାଙ୍ଗମାନେ ବାହାଘରରେ ଅଜବ ଉପହାର ଦେଇଛନ୍ତି। କିଏ ପେଟ୍ରୋଲ ତ କିଏ ଗ୍ୟାସ୍ ସିଲିଣ୍ଡର ଉପହାର ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଇଣ୍ଡିଆନ ଦାମ ଲଗାତାର ବୃଦ୍ଧି ପାଉଛି। ଗତ 11 ଦିନ ହେଲା ଇନ୍ଧନର ଲଗାତାର ଇନ୍ଧନ ଦାମ ବଢ଼ି ଚାଲିଛି, ଫଳରେ ବିବାହ ଉତ୍ସବରେ ଲୋକେ ଅଜବ ଅଜବ ଉପହାର ଦେଉଥିବା ମାମଲା ସାମ୍ନାକୁ ଆସିଛି। ତାମିଲନାଡ଼ୁରେ ଜଣେ ନବବିବାହିତ ଦମ୍ପତିଙ୍କୁ ବାହାଘରରେ ଗୋଟିଏ କ୍ୟାନ୍ ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର, ପିଆଜ ଆଦି ଉପହାର ମିଳିଛି। ଯୁବକଙ୍କର ସାଙ୍ଗମାନେ ମଜାକିଆ ଅନ୍ଦାଜରେ ଏହିସବୁ ଉପକରଣ ଦେଉଛନ୍ତି। ଦମ୍ପତିଙ୍କର ରିସେପ୍ସନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ ଭିଡ଼ିଓରେ ଦମ୍ପତିଙ୍କର ସହିତ ଅତିଥି ଷ୍ଟେଜ୍ରେ ଛିଡ଼ା ହୋଇଥିବା ନଜର ଆସିଛନ୍ତି। ଅତିଥିଙ୍କର ହାତରେ ପେଟ୍ରୋଲ କ୍ୟାନ୍, ଗ୍ୟାସ୍ ସିଲିଣ୍ଡର, ପିଆଜ ମାଳ ନଜର ଆସିଛି। ସମସ୍ତେ ଷ୍ଟେଜ୍ରେ ଛିଡ଼ା ହୋଇ ପୋଜ୍ ଦେଉଛନ୍ତି। ଭିଡ଼ିଓରେ ସମସ୍ତେ ବହୁତ ଖୁସି ଦେଖାଯାଉଛନ୍ତି। ବିବାହିତା କନ୍ୟା ନିଜର ହସ ରୋକିବାକୁ ବହୁତ ଚେଷ୍ଟା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ସୁବର୍ଣ୍ଣ ସୁଯୋଗ, ସୁନାତର ପ୍ରାୟ 10,000 ଟଙ୍କା ଖସିଲା, ଏବେ କିଣିବାର ଉପଯୁକ୍ତ ସମୟ, ଶୀଘ୍ର ଘରକୁ କିଣି ଆଣନ୍ତୁ ସୁନା ଅଳଙ୍କାର। ଆଶ୍ଚର୍ଯ୍ୟଜନକ ଭାବରେ ଗୋଲ୍ଡ ପ୍ରାଇସ୍ ଗତ 6 ମାସ ମଧ୍ୟରେ 10 ଗ୍ରାମ ପିଛା ପ୍ରାୟ 10,000 ଟଙ୍କା ଖସିଯାଇଛି। ଏହି 6 ମାସ ମଧ୍ୟରେ ସୁନାଦର ସବୁଠାରୁ ସର୍ବାଧିକ ଦର ରହିଥିଲା 56,200 ଟଙ୍କା, ବର୍ତ୍ତମାନ ଏହା 10 ଗ୍ରାମକୁ 43,250 ଟଙ୍କା ରହିଛି। ତେବେ ନିକଟ ଭବିଷ୍ୟତରେ ଏହି ଦର ପୁଣି ହ୍ରାସ ପାଇବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ସେମାନଙ୍କର ହିସାବରେ ସୁନାଦର 10 ଗ୍ରାମକୁ 41,000 ଟଙ୍କା ପର୍ଯ୍ୟନ୍ତ ଖସି ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସୁନା ଉପରେ ନିବେଶ କରିବାକୁ ଚାହୁଁଛନ୍ତି ସେମାନଙ୍କର ପାଇଁ ଏହା ହେଉଛି ଏକ ଉପଯୁକ୍ତ ସମୟ, କାରଣ ଦର ଖସି ଆସିବା ବେଳେ ଏହି ଧାତୁ କିଣି ରଖିଲେ ତାହା ଭବିଷ୍ୟତରେ ଭଲ ଆୟ ଦେବ ବୋଲି ଜଣାପଡ଼ୁଛି। ତେବେ ବର୍ତ୍ତମାନ ବିଶ୍ୱ ବଜାର ମାନ୍ଦା ଅବସ୍ଥା ରହିଥିବାରୁ ସୁନାଦର ଉପରେ ପ୍ରଭାବ ପଡ଼ିଛି। ତେବେ ବର୍ତ୍ତମାନ ବଜାରର ଅବସ୍ଥା ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି, ସେତେବେଳେ ପୁଣିଥରେ ସୁନାଦର ବୃଦ୍ଧି ଘଟିପାରେ ବୋଲି ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ମୁମ୍ବାଇ ରାସ୍ତାରେ ପତ୍ନୀଙ୍କର ସହିତ ବାଇକ୍ରେ ବୁଲୁଥିଲେ ଅଭିନେତା ବିବେକ ଓବରୟ, ଭିଡ଼ିଓ ହେଲା ଭାଇରାଲ, ପୋଲିସ କାଟିଲା ଚାଲାଣ।
ବିବେକ ଓବରେଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ତାଙ୍କର ପତ୍ନୀଙ୍କୁ ଏକ ଦାମୀ ବାଇକ୍ରେ ବସାଇ ମୁମ୍ବାଇ ରାସ୍ତାରେ ଯାଉଛନ୍ତି। ତେବେ ଏହିଠାରେ କହି ରଖୁଛୁ କି ବିବେକଙ୍କର ଏହି ଭିଡ଼ିଓ ଏଥିପାଇଁ ଭାଇରାଲ ହେବାରେ ଲାଗିଛି କି ଗାଡ଼ି ଚଳାଉଥିବା ବେଳେ ନା ବିବେକଙ୍କର ମୁଣ୍ଡରେ ରହିଛି ହେଲମେଟ୍ ନା ମୁହଁରେ ରହିଛି ମାସ୍କ। ଏହି ଭିଡ଼ିଓ ଭାଇରାଲ ହେବା ପରେ ସାମାଜିକ କାର୍ଯ୍ୟକର୍ତ୍ତା ମିନୁ ଭର୍ଗିସ୍, ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଓ ରାଜ୍ୟ ପୋଲିସକୁ ଯାତାୟତ ନିୟମର ଉଲ୍ଲଂଘନ କରିଥିବା ନେଇ ବିବେକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ଅଭିଯୋଗ ପାଇବା ପରେ ମୁମ୍ବାଇ ପୋଲିସ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଅପରାଧରେ ବିବେକଙ୍କର ନାମରେ ଏକ ଇ ଚାଲାଣ ଜାରି କରିଛନ୍ତି। ତେବେ ଏହା ସହିତ ସାନ୍ତାକ୍ଲଜ ଟ୍ରାଫିକ୍ ପୋଲିସ ପକ୍ଷରୁ ବିବେକଙ୍କର ଉପରେ ଜୋରିମାନା ଲଗାଯାଇଛି। ତେବେ ଏହିଠାରେ ସୂଚନା ଥାଉ କି ବିବେକ ଉପରେ ଫେବୃଆରୀ 14 ତଥା ଭ୍ୟାଲେଣ୍ଟାଇନ୍ ଦିନ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ତାଙ୍କର ପତ୍ନୀଙ୍କର ସହିତ ଫିଲ୍ମ ସାଥିଆ ଷ୍ଟାଇଲରେ ମୁମ୍ବାଇ ରାସ୍ତାରେ ବାଇକ୍ ଚଳାଇ ମଜା ନେଉଥିଲେ। ଏହି ଭିଡ଼ିଓ ପୋଷ୍ଟ କରି କ୍ୟାପସନରେ ବିବେକ ଲେଖିଥିଲେ କି ମୁଁ ମୋ ପତ୍ନୀ ଓ ତା ସହିତ ଭ୍ୟାଲେଣ୍ଟାଇନ୍ ଡେ ଆରମ୍ଭ କରିଛୁ, ଏହି ଭିଡ଼ିଓ କିନ୍ତୁ ବିବେକଙ୍କର ପାଇଁ କାଳ ହୋଇଗଲା। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।